ଦର୍ଶକ ବନ୍ଧୁ ଆପଣଙ୍କୁ ଏମିତି ଏକ ଚମତ୍କାର ମନ୍ଦିର ବିଷୟରେ ଜଣେଇବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ମାଆଙ୍କ ଯାତ୍ରାରେ ଭଜା ଯାଇଥାଏ ପଞ୍ଚଶସ୍ୟ ଯଥା ମୁଗ ବିରି ରାଶି ଏହି ପଞ୍ଚଶସ୍ୟକୁ ଉଷୁନା ଧାନରେ ମିଶାଯାଇଥାଏ ଏହି ପଞ୍ଚଶସ୍ୟ ମାଆଙ୍କ ଅନ୍ଧାର କୋଠରୀରେ ରଖନ୍ତି ତାପରେ ଅନ୍ଧାରେ ପୂଜା କରି ଋଷୁକୁଲ୍ୟା ନଦୀର ଉତ୍ତର ମହାଣରୁ ବାଲି ଆଣନ୍ତି ଭଜା ଯାଇଥିବା ମୁଗ ବିରି ରାଶି ଇତ୍ୟାଦି ଋଷୁକୁଲିଆ ନଦୀରୁ ଅଣାଯାଇଥିବା ବାଲିରେ ପକାନ୍ତି ଦର୍ଶକ ବନ୍ଧୁ ଆମେ ଯେଉଁ ବିଷୟରେ କଥା ହେଉଛନ୍ତି ସୋରଟା ଗ୍ରାମବାସୀନୀ ମା' କନ୍ଧଣୀ ଦେବୀ ମନ୍ଦିର କଣ୍ଟାପିଡ଼ା ଯାତ୍ରା ମା'ଙ୍କ ଆଉ ଗୋଟିଏ ରୁଚ କଥା ଅଛି ମାଆ କନ୍ଧଣୀ ଦେବୀଙ୍କ ସାତ ଭଉଣୀ ଅଛନ୍ତି ମା' କନ୍ଧୁଣୀ ଦେବୀ ହେଉଛନ୍ତି ସବୁଠାରୁ ସାନ ଭଉଣୀ ବଡ଼ ଭଉଣୀ ଗଛର ଡାବିକି ଠାକୁରାଣୀ ଭଗବାନପୁର ପଦରେଇଶୁଣୀ ରଗଡ଼ା କନ୍ଧୁଣୀ ଦେବୀ ସିଦ୍ଧିପୁର ବାରାହି ଗେଞ୍ଜାର କଡ଼େଇଶୂରୀ ମେରିକୋଟର ଠାକୁରାଣୀ ଶେଷ ସାନ ଭଉଣୀ ମା' କନ୍ଧଣୀ ଦେବୀ ସୋରୁଡ଼ା ସବୁ ଭଉଣୀଙ୍କ ଯାତ୍ରା ଶେଷ ହୋଇସାରିବା ପରେ ମା' କନ୍ଧଣୀ ଦେବୀଙ୍କ ଯାତ୍ରା ହୁଏ ଏହି ଯାତ୍ରାକୁ ଅନ୍ୟ ଛଅ ଭଉଣୀଙ୍କୁ ଡକାଯାଇଥାଏ ମା'ଙ୍କ ଯାତ୍ରା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଦୀତିଥିରେ ଆରମ୍ଭ ହୋଇଥାଏ ଏବଂ ଆମିଷ ଭୋଗ ଲାଗିଥାଏ ମା' କନ୍ଧଣୀ ଦେବୀଙ୍କ ଯାତ୍ରାରେ ଟଭା କଣ୍ଟାରେ ପ୍ରସ୍ତୁତ ହୋଇଥିବା ଦୋଳି ପିଢ଼ା ଉପରେ ବସି ଝୁଲିଥାନ୍ତି ଏହି ଯାତ୍ରା ସମୟରେ ମା'ଙ୍କୁ କାକରା ଭୋଗ ହୋଇଥାଏ ସନ୍ଧ୍ୟା ସମୟରେ ଆଳତି ପରେ ମାଛ ଚିଙ୍ଗୁଡ଼ି ଭୋଗ ହୋଇଥାଏ ମାଆଙ୍କ ପାଖକୁ ସୋରଡ଼ା ଗ୍ରାମର ପତି ସାହିରୁ ଯୋଗାଡ଼ ଆସିଥାଏ ମା'ଙ୍କ ଯାତ୍ରାରେ ଦୋଳି ପାଇଁ ଗୌଡ଼ ଘରୁ ଦୌଡ଼ି ଆସିଥାଏ ମଧ୍ୟାହ୍ନରେ ମାଆଙ୍କ ମୁଖ୍ୟ ପୂଜାରୀ ମା'ଙ୍କ ଆଜ୍ଞା ମାଳ ନେଇ ଖଦାଳ ସାହିରେ ଥିବା ଏକ ମହିଳା ଘରକୁ ଯାଆନ୍ତି ସେ ସେହି ମହିଳା ଜଣଙ୍କ ଉପବାସ ରହିଥାନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମାଆଙ୍କୁ ତାଙ୍କ ଦେହରେ ପ୍ରସନ୍ନ କରିଥାନ୍ତି ସେଠାରୁ ମାଆ ଝୁଲିଝୁଲି ଗାଁ ସାରା ପରିକ୍ରମା କରନ୍ତି ତାପରେ ମାଆ ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରକୁ ଫେରିଆସନ୍ତି ଭଜା ଯାଇଥିବା ପଞ୍ଚଶସ୍ୟ ମା'ଙ୍କ ପାଖରେ ଭୋଗ ଲାଗିଥାଏ ତାପରେ ଭକ୍ତଙ୍କୁ ଦିଆଯାଇଥାଏ ଦର୍ଶକ ବନ୍ଧୁ ଇଏ ଥିଲା ମା' କନ୍ଧଣୀ ଦେବୀଙ୍କ ଯାତ୍ରାର କିଛି ରହସ୍ୟ